नमस्कार, आपण देखते अर्गस अपडेट आपणक सह मोबेसनी प्रथम हेडलाइंस। भद्रक वासुदेवपुर रे भयावह अग्निकाण्ड, जोड़े महिला जीवंत दग्ध, उचोडिहा गांव विलंबित रात लगला निया, बार बकरा घर पोड़ी पाउस, निया को आयत्त करिबार लागिछि अग्निशम विभाग। बौद्ध खजुरीपड़ा रे सड़क दुर्घटना, बस ट्रक मुहांमुही धक्का, 10 यात्री आहत, सेपटे खोर्धा बलांगीर झिंकी निकट रे बोलेरो सह ट्रक मुहांमुही धक्का, 8 बड़ यात्री आहत। भद्रक चरम्पारे दुई किन्नर गोष्ठी मध्यरे मारपीट, गोटे गोष्ठीर तीन आहत, जिला मुख्य चिकित्सालय रे भर्ती, कार्यानुष्ठान दाबी अन्य गोष्ठी किन्नर को थाना आगे धारणा। उपर मुहा कोरोना ग्राफ, राज्य में 24 घंटे 200 पार संक्रमण, आईएलएस निर्देशक आश्वस्ति, स्थिति बिगड़ी नथिले भी नुआ स्ट्रेन प्रति सतर्क नहले भी विपद, देश में 5 मास पर 50,000 पार कला आक्रांत संख्या। पिपिली उपनिर्वाचन प्रार्थी घोषणा कला बीजेपी, आश्रित पटनायक पिपिली बीजेपी प्रार्थी, बीजेडी कांग्रेस रु आगुआ प्रार्थी घोषणा कला बीजेपी। नूतन कृषि आईन को विरोध, आज 12 घंटिया भारत बंद, डाकरा देछि कृषि संगठन, बंद रहछि स्कूल कॉलेज, घुंचला परीक्षा। एवं आभ्यंतरीण ओडिशा रे बढ़िबो ताती, विभिन्न जिला रे 3-4 डिग्री जाय वृद्धि पाइबो तापमात्रा, 40 डिग्री ऊपर 9 सहर तापमात्रा, 28 रो पूर्व ओडिशा रे झड़ वर्षा संभावना। अबे देखिबा संपूर्ण खबर। भद्रक वासुदेवपुर उचोडिहा भयरे भयाव अग्निकाण्ड, अग्निकाण्ड रे 4 परिवार, 12 बखरा घर संपूर्ण जळि जायछे, एते सहित नियारे पोडी होई जणे महिला जीवंत दग्ध होइछंती। विलंबित राति रे ग्रामर सुरेंद्र बारिकंक घरे हठात कुणसी कारणरो निया लागि जायथला, नियार बेग एते तीव्र थिला जे चाहू चाहू 4 परिवार रो 12 बखरा घर जळि पोडी पांसो होइ जायछि। पड़ोसी बाहर को उठुवा बेले निया को देखी ग्रामवासी को सूचना देते, फल डाक शुणी परिवार लोक जीवन विकल बाहर को पलै आसते हैं। भौणी कनकलता बारिक घर भितर बाहरी पार ना, फल पोड़ी हुई तांकर मृत्यु होता सूचना रही। राति 2 बेले हठात आम देखला बेलू मत बाहर शब्द आसा जो कौन है उठी आसो, मो घर उठी आसिक देखला बेलू ये निटा जलुच्छे से सैठू निटा लगुच मैंने मुझे बर्तमान मो निजी सेव करने पिला सब काढ़ी आनि आ चार देखला बेलू जलुच्छे तपुर हुड़ी पकेलु पा फाड़ी छाटिकी यही पटा सेव कल कि जाने पार्लुन ये कौट नाला आसा कौन कला घर भितर गोटे लुकटे रही जाइए, घर भर लुकटे रही जाए पुड़ी मरी जाइए तो डेड बेड टाइट अच्छी। दमकलटा 4 हम टाइम 2 निया लगी 4 आसला, वासुदेवपुर फोन कलु, वासुदेवपुर आसल दमकल से सोर फोन कले सोर आस दमकल। मुझे 2 रात आसिक देखिले जे घर संपूर्ण हुतुहुत हो जलुचर आम फायर स्टेशन फोन कलु, फायर स्टेशन कहले आम 2 गाड़ी ब्राह्मणी गाँ जा सोर रु गोटे गाड़ी आसचे, आपर ग्रामवासी मैंने सब मिलित सहयोग में घर सब बाल्टी फाल्टी सब पा सब बहिक सब लिभेज आती भितर जड़े लोक बाहरी पारा ना कनकलता बारिकी से बहुत संग्राम करेषर जीवंत दग्ध हो जाए। तेज संपर्कित अधिक सूचना आम सहित भद्रक वासुदेवपुर आम प्रतिनिधि आम सहित जोड़ प्रशांत दास। प्रशांत, प्रापुर जी कह कि भयावह अग्निकाण्ड घटी एने महिला जीवंत दग्ध होता बेले विलंबित रातर नि लगी सूचना रही, पखापाखी 12 बखरा घर पोड़ पाउस हो जाए, अधिक अपडेट कौन रही। हाँ विस्मय देखो वर्तमान जो यहाँ हूँ बासदेवपुर पौरपालिकार 23 नंबर वार्ड एटा उचड़िया तो प्रथम ये जो घर भितर गोटे अच्छी जो बखरा अच्छी जो 4 भाई अच्छा घनश्याम बारिक जो 4 भाई रही मान भिन्न हो रही कि गोटे पर भितर रही 12 बखरा घर तक रही तो गत काली विलंबित रातर जो पाखापाखि 2:30 भितर जो समय था से कौन कारण मानने प्रथम सुरेन्द्र बारिक जी थे घर मथान निया लगी तो चाहू चाहू पूरा संपूर्ण बखरा जी घर निया लगी जाता तो पाखे जन पड़ोसी थे से बाहर को उठी शौच हेपा से जिते देखिले घर निया लगी से उहरी पकईते जो स्थानीय जो जो ग्रामवासी से उठी तथा परिवार लोक दौड़ी पलि आसते तेज गुरुत्वपूर्ण कथा जी भौणी जी अच्छा गोटे 40 वर्षीय जी अविवाहित थे से घर भितर रही जाते जेहेतु से शोई पड़ी से आ बाहर को बाहरी पार ना से निया भितर
ମାନେ ପୋଡି ହେଇକି ରହିଥିଲେ। ଆଉ ତା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟେ ହଉଛି ଯୋଉ ସେ ଯୋଉ ଖବର କରିଥିଲେ ବାସୁଦେବପୁର ଦମକଳ ବାହିନୀ କି, ତ ଏଟାର ଗୋଟେ କଥା ସ୍ପଷ୍ଟ, ସେ ଯେହେତୁ ଗୋଟେ ଅନ୍ୟ ଜାଗାରେ ଯୋଉ ଆମର ବ୍ରାହ୍ମଣୀ ଗାଁ ଯୋଉଠି ଅଛି ସେଠି ଗୋଟେ ନିଆଁ ଲାଗିଥିଲା, ଯେହେତୁ ସେ ପଳେଇ ଯାଇଥିଲା, ସେ ସ୍ୱର ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତ ସ୍ୱରରୁ ବାସୁଦେବପୁର ପାଖାପାଖି ଆପଣଙ୍କର 30 କିଲୋମିଟର ପାଖାପାଖି ହବ, ଯେହେତୁ ସେମାନେ ଆସିକି ବାସୁଦେବପୁରରେ ପହଞ୍ଚିବେ ସେଥିପାଇଁ ବହୁତ ସମୟ ଲାଗିଥିଲା, ଆଉ ସେ ଆସିବା ଭିତରେ ସବୁକିଛି ଛାରକାର ହେଇଯାଇଥିଲା। ବିଶ୍ମି ଠିକ, ଦୁଇଟି ପ୍ରଶ୍ନ ଉଠୁଛି କି ଦମକଳ ବାହିନୀ କେଉଁଠି ନା କେଉଁଠି ବିଳମ୍ବରେ ଆସିଛି, ଅର୍ଥାତ ଯେହେତୁ ଦୂର ସ୍ଥାନ ଥିଲା ଏବଂ ସେ ଅନ୍ୟ ଏକ ସ୍ଥାନକୁ ଯାଇଥିଲେ ସେଥିପାଇଁ ବିଳମ୍ବିତ ହୋଇଗଲା, ଯେଉଁଥିପାଇଁ କି ହୁଏତ ଯଦି ସେ ଆଉ ଟିକେ ଶୀଘ୍ର ଆସିଥାନ୍ତେ, ହୁଏତ ଯେଉଁଭଳି ଭାବରେ ଏତେ ମାତ୍ରାରେ ଘର ପୋଡ଼ି ଯାଇଛି ହୁଏତ ତାହାକୁ ଟିକେ ରଖିଯାଇଥାନ୍ତେ। ଅନ୍ୟପଟେ କେଉଁ କାରଣରେ ନିଆଁ ଲାଗିଥିଲା କି ସୂଚନା ଜଣାପଡ଼ୁଛି କି? ସୁଦ୍ଧା କୌଣସି ସ୍ପଷ୍ଟ ହେଇନି କୋଉଥି ପାଇଁ ନିଆଁ ଲାଗିଥିଲା, ଯେହେତୁ ବିଳମ୍ବିତ ରାତିର ଘଟିଥିଲା ସେଥିପାଇଁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ଆଉ ଗୋଟେ କଥା କହିବାକୁ ଯିବା, ବର୍ତ୍ତମାନ ଯୋଉ ମାନେ ଭୋର ସମୟରେ ଖବର ପାଇକି ଆଉ ଯିଏ ବିଜେପିର ବରିଷ୍ଠ ନେତା ଏଠି ଅଛନ୍ତି ମାଧବାନନ୍ଦ ମଲ୍ଲିକ, ସେ ଏଠିକି ପହଞ୍ଚିଥିଲେ, ତାଙ୍କ ସହିତ ଅଗ୍ନି ବିପନ୍ନ ପରିବାର ସହିତ ଆଲୋଚନା କରିଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କେହି ଆସିନାହାନ୍ତି, ତହସିଲଦାର ହୁଅନ୍ତୁ କିମ୍ବା RI ହୁଅନ୍ତୁ, ସେମିତି ସେ ଖୋଲା ଆକାଶ ତଳେ ପରିବାର ବର୍ତ୍ତମାନ ରହିଛନ୍ତି। ଯେହେତୁ ତାଙ୍କର ଜଣେ ଡେଥ୍ ହେଇଛି, ବର୍ତ୍ତମାନ ଶୋକାକୁଳ ପରିବେଶ ସାରା ଗାଁରେ ସୃଷ୍ଟି ହୋଇଛି, କିନ୍ତୁ ସମସ୍ତେ ଗୋଟିଏ ଦାବି କରିଛନ୍ତି ତୁରନ୍ତ ସେ ପରିବାରକୁ କେମିତି ସରକାରୀ ସହାୟତା ମିଳିପାରିବ ସେଥି ଉପରେ ଗୁରୁତ୍ୱ ଦିଆଯାଇଛି। ନିହାତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ସମସ୍ତ ସୂଚନା ପାଇଁ। ଭଦ୍ରକ ଚରମ୍ପା ଅଞ୍ଚଳରେ 2 କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଉଭୟଙ୍କ ମଧ୍ୟରେ ମାରପିଟ୍ ଯୋଗୁଁ 3 ଜଣ କିନ୍ନର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା, ପରେ ଏହି ଝଗଡ଼ା ଉଗ୍ର ରୂପ ନେବାରୁ ଉଭୟଙ୍କ ମଧ୍ୟରେ ବାଡ଼ି ଠେଙ୍ଗାରେ ବାଡ଼ାବାଡ଼ି ହୋଇ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ପରେ ଟାଉନ୍ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ଅଟାଇବାକୁ ପାଇଁ କିଛି ସମୟ ହଟାହଟା ହେବାକୁ ପଡ଼ିଥିଲା। ପରେ କିଛି କିନ୍ନରକୁ ଥାନାକୁ ଆଣିଥିଲା ପୋଲିସ, କିନ୍ତୁ କିନ୍ନରମାନଙ୍କୁ ପୋଲିସ ବାଡ଼ାଇଥିବା ଅଭିଯୋଗ କରିଛନ୍ତି କିନ୍ନର। ବୌଦ୍ଧ ଜିଲ୍ଲା ସଦର ଥାନା 57 ନମ୍ବର ଜାତୀୟ ରାଜପଥ ଖଜୁରୀପଡ଼ା ନିକଟରେ ସଡ଼କ ଦୁର୍ଘଟଣା, ଏକ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 10 ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତିରୁପତି ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ଭବାନୀପାଟଣା ଯାଉଥିଲା, ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ବସ୍ଟି 57 ନମ୍ବର ଜାତୀୟ ରାଜପଥ ଖଜୁରୀପଡ଼ା ଅତିକ୍ରମ କରୁଥିଲା। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଝିଙ୍କି ନିକଟରେ ସଡ଼କ ଦୁର୍ଘଟଣା, ବରଯାତ୍ରୀ ଗାଡ଼ି ସହ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ 8 ବରଯାତ୍ରୀ ଆହତ ହୋଇଛନ୍ତି। ରଣିହାପାଲି ଗାଁରୁ ପାଟନାଗଡ଼କୁ ବରଯାତ୍ରୀ ଯାଇ ଏକ ବୋଲେରୋ ଗାଡ଼ିରେ ଘରକୁ ଫେରୁଥିଲେ। ଭୋର ସମୟରେ ଝିଙ୍କି ନିକଟରେ ସୁବର୍ଣ୍ଣପୁର ପଟରୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳକୁ ଆହତମାନଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ 2 ଜଣ ବରଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି, ଆହତମାନଙ୍କ ଚିକିତ୍ସା ଚାଲିଛି। ବେଆଇନ ଗୋଚାଳନ ଅଭିଯୋଗରେ 31 ଗିରଫ, କଟକ ଜିଲ୍ଲାର ନରସିଂହପୁର ଆଠଗଡ଼ ସମେତ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରୁ ବେଆଇନ ଭାବେ ଗୋରୁ ଚାଲାଣ ଅଭିଯୋଗରେ 31 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ 12 ପିକଅପ୍ ଭ୍ୟାନ୍, ଗୋଟିଏ କାର୍, 21 ମୋବାଇଲ ଫୋନ୍ ସହ 87,530 ଟଙ୍କା ଜବତ କରାଯାଇଛି। ସେପଟେ ବିଭିନ୍ନ ପିକଅପ୍ ଭ୍ୟାନ୍ରେ ଚାଲାଣ କରାଯାଉଥିବା ପ୍ରାୟ 105 ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବଅଁରପାଳ ଥାନା ପକ୍ଷରୁ ତଳମୂଳ ଅଞ୍ଚଳରେ ଏହି ଗୋଚାଲାଣକାରୀଙ୍କୁ ଧରିବାକୁ ଉଦ୍ୟମ କରୁଥିଲେ। ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଛି।
ଆସିବା ପରବର୍ତ୍ତୀ ଖବରକୁ। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଭାରତ ବନ୍ଦକୁ ସଫଳ କରିବା ଲାଗି ଚାଷୀ ସଂଗଠନ ଗୁଡ଼ିକ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବିଶେଷ କରି ସବୁ ଜିଲ୍ଲାର ସଦର ମହକୁମା ପ୍ରମୁଖ ରାସ୍ତାଘାଟରେ ବନ୍ଦ ପାଳନ ପାଇଁ ଯୋଜନା ରହିଛି। ଭାରତ ବନ୍ଦ ପରିପ୍ରେକ୍ଷୀରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରହିବ। ଏନେଇ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପରୀକ୍ଷାକୁ 30 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଭାରତ ବନ୍ଦ ସମୟରେ ରାଜ୍ୟର ପ୍ରମୁଖ ହାଟ ବଜାର ବନ୍ଦ ରହିବ। ସେହିପରି ଯାତ୍ରୀ ଏବଂ ମାଲ ପରିବହନ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଜଣେ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ନୂତନ କୃଷି ଆଇନକୁ ବିରୋଧ କରାଯାଉଛି ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୃଷି ସଂଗଠନ, କିଭଳି ରହିଛି ତାର ଦୃଶ୍ୟ? ନିଶ୍ଚିତ ଭାବେ ବିସ୍ମୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ଏଇ ଯେଉଁ ଦେଖୁଥିଲେ ବିଭିନ୍ନ ପ୍ରକାର ଯେଉଁ କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ ମିଳିତ ଭାବେ ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ପ୍ରଥମେ ସେମାନେ ଆସି ବସିଥିଲେ କେଉଁଠି, ମାଷ୍ଟର କ୍ୟାଣ୍ଟିନ୍ରେ ଆସି ସେମାନେ ବସିଥିଲେ ଏବଂ ଟ୍ରେନ୍କୁ ବନ୍ଦ କରିଥିଲେ। ଏବେ ଆପଣ ଦେଖିପାରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଷ୍ଟେସନ୍ ରହିଛି, ଷ୍ଟେସନ୍ ମଧ୍ୟ ଦେଇ ସେମାନେ ଗୋଟେ ରାଲିରେ ଆସୁଛନ୍ତି। ରାଲିରେ ଆସି ଷ୍ଟେସନ୍ ବାହାରକୁ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। AIUC UC କହିବା କିମ୍ବା ଅନ୍ୟ ସଂଗଠନ ସବୁ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଏହାକୁ ମାନେ ସମର୍ଥନ ଦେଉଛନ୍ତି ଏବଂ ତା ସହିତ ଯେଉଁ କୃଷି ଆଇନ ଆପଣ କହୁଛନ୍ତି, ଯେଉଁ ନୂତନ କୃଷି ଆଇନ ଆସିଛି ଏହାକୁ ସେମାନେ ବିରୋଧ କରୁଛନ୍ତି। ବିରୋଧ କରିବା ସହ ଜଲ୍ଦି ପୂର୍ବରୁ ମଧ୍ୟ ସେମାନେ ଦାବି କରୁଥିଲେ ଏଇ ଯେଉଁ ଆଇନଟି ଆସିଛି ଏଟାକୁ ପ୍ରତ୍ୟାହାର ପାଇଁ ଦାବି କରୁଥିଲେ ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସେମାନେ ଷ୍ଟେସନରୁ ବାହାରିକି ଆସୁଛନ୍ତି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଏଇ ଯେଉଁ ଆଇନ ହେଇଛି ଏଇଟା ମଧ୍ୟ ସେମାନେ କେମିତି, ଯେଉଁ କଳା ଆଇନ ହେଇଛି ସେମାନେ କଳା ଆଇନ କିଭଳି ମାନେ ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଏହାକୁ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। ଆମେ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରମୁଖ ଦାବି କ'ଣ ରହିଛି? ଆମର ପ୍ରମୁଖ ଦାବି ରହିଛି ଯେ ଯେଉଁ 3ଟି କଳା କୃଷି ଆଇନ ରହିଛି, ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ, ଠିକା ଚାଷ ଆଇନ ଏବଂ ଇ କମର୍ସ MSP ଯେଉଁ ବନ୍ଦ କରିବାକୁ ବସୁଛନ୍ତି ମୋଦି ସରକାର, ତାକୁ ଚାଲୁ ରଖିବା, ଏ ଆମର ଦାବି ରହିଛି। ତା ଛଡ଼ା ଶ୍ରମିକମାନଙ୍କର ଯେଉଁ ଲେବର କୋଡ଼, ତାକୁ ଯେଉଁ ୱିଡ୍ର କରିବା ଦରକାର, ଯେଉଁ 144 ଲେବର ଲକୁ 4ଟା କୋଡ଼ କରାହେଇଛି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ମୋଦି ସରକାର ଆପଣ ଶୁଣନ୍ତୁ, ଏ ସରକାର ଯେପର୍ଯ୍ୟନ୍ତ ଚାଷୀମାନଙ୍କର କଥା, ଶ୍ରମିକମାନଙ୍କର କଥା ନ ଶୁଣିଛି, ଆଲୋଚନା ନ କରିଛି, ଏ ଆନ୍ଦୋଳନ ଚାଲିଛି ଏବଂ ଆଜି ଯେଉଁ ଆହ୍ୱାନ ଦିଆଯାଇଛି, ମୋଦି ସରକାର ତୁରନ୍ତ ଆଲୋଚନା ନ କଲେ ପ୍ରଭାବ ହେବ 4ଟା ନିର୍ବାଚନରେ ଲୋକମାନେ BJP ସରକାରଙ୍କର ଅସଲ ମୁଖା ଖୋଲିଦେବେ। କାରଣ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ଯେଭଳି ଭାବରେ ବ୍ୟାଙ୍କର ଘରୋଇକରଣ ହେଉଛି, ଯେଭଳି ଭାବରେ ରେଳକୁ ବିକା ହେଉଛି, ଯେଭଳି ଭାବରେ ଇନ୍ସୁରାନ୍ସକୁ ବିକା ହେଉଛି, ପ୍ରତିରକ୍ଷାରେ FDIକୁ ଅଣା ହେଉଛି, ଦେଶ ବିରୋଧୀ ଯେଉଁ ମୋଦି କହୁଥିଲେ ମୁଁ ଦେଶକୁ ନେଇ ବିକ୍ତା ହେ, ପ୍ରତ୍ୟେକ ଦିନ ଏ ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ମୋଦି ବିକ୍ରି କରୁଛନ୍ତି, ଜନଗଣଙ୍କର ସ୍ୱାର୍ଥକୁ ବନ୍ଧା ପକାଉଛନ୍ତି ପୁଞ୍ଜିପତିମାନଙ୍କ ପାଖରେ, ସେମାନଙ୍କ ସ୍ୱାର୍ଥକୁ ଆଣିବା ପାଇଁ, ସେମାନଙ୍କୁ ବଡ଼ଲୋକ କରିବା ପାଇଁ କରୁଛନ୍ତି। ଆପଣ ଦେଖିବେ ଆଦାନୀର 13 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି, ଅଥଚ ଗାଁ ଗହଳିଆ ଲୋକେ ଖାଇବାକୁ ପାଉନାହାନ୍ତି, 12 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ତେଣୁ ମୋଦି ସରକାର ଲୋକମାନଙ୍କ ଉପରେ ଯେଉଁ ଦମନ ନିଳା କରିଛନ୍ତି, ଏକଛତ୍ରବାଦ ଶାସନ ଆଣିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଖାତିର ନ କରିକି ଦେଶର ସମ୍ପତ୍ତି ବିକ୍ରି କରୁଛନ୍ତି, କୃଷକମାନଙ୍କର ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ବସୁଛନ୍ତି। ଚାଷୀମାନଙ୍କ ମଣ୍ଡିରୁ ମଧ୍ୟ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା ଧାନ ଉଠୁନି, ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ଗୋଟିଏ ଡଙ୍ଗାରେ ବସିଛନ୍ତି। ଏଠି ମଧ୍ୟ ଦାବି କରିବା ଦରକାର, ରାଜ୍ୟ ସରକାର ମଣ୍ଡିରେ ଧାନ କିଣିପାରୁନାହାନ୍ତି, ଆମେ ସେଇ କଥା କହୁଛୁ, ଆମେ ସେଇ କଥା କହୁଛୁ ଆମେ ରାଜ୍ୟ ସରକାର କଥା କହୁଛୁ, ସରକାର କଥା ରାଜ୍ୟ ସରକାର କହୁଛୁ, ଛାଡ଼ି ଦେଉନୁ, ତାଙ୍କୁ ବି କ୍ରିଟିସାଇଜ୍ କରାହେଉଛି, ସେ ବିଧାନସଭାରେ ଆଇନ ଆଣନ୍ତୁ, ସମସ୍ତ ଚାଷୀମାନଙ୍କର ଧାନ କିଣିବେ ଏବଂ ମଣ୍ଡିରେ ଯେଉଁ ଟୋକନ ପାଇଥିବା ଲୋକଙ୍କର ଧାନ କିଣିବେ, ଆଜି ଯାଏଁ ପଡ଼ି ରହିଛି, ସେ କଥା ଆମେ ଡିମାଣ୍ଡ କରୁଥିଲୁ ଆସେମ୍ବ୍ଲିରେ ଆଣିବା ପାଇଁ ଆଇନ, କିନ୍ତୁ ଇଏ ଆଣିବେ ନାହିଁ। ଇଏ କହୁଛନ୍ତି ଆମେ ସଂଖ୍ୟାଗରିଷ୍ଠତା ଆସିଛୁ, ସେ କହୁଛନ୍ତି ଆମେ ସଂଖ୍ୟାଗରିଷ୍ଠତା ଆସିଛୁ, ଅହଙ୍କାର ବଢ଼ିଛି ଏମାନଙ୍କର, ଲୋକମାନଙ୍କର ଭୋଟରେ ଯାଇକିରି ତାକୁ କଦାପି ଜନଗଣ କ୍ଷମା ଦେବେ ନାହିଁ ଏବଂ ଏହାର ପ୍ରଭାବ ଭାରତ ବର୍ଷରେ ତମାମ ଆଜି ପଡ଼ିବ। ରାଜ୍ୟରେ ମଧ୍ୟ ଦେଖିବା ଅନେକ ମଣ୍ଡିରୁ ବର୍ତ୍ତମାନ ଧାନ ଉଠୁନି, ତେବେ କ'ଣ କହିବେ, ରାଜ୍ୟ ସରକାର ଏ ଦିଗରେ ବିଫଳ ହୋଇଛନ୍ତି ନା ମଣ୍ଡିରୁ ଧାନ ଉଠେଇବେ? ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏଇ ଘରୋଇକରଣ ନୀତି, ଚାଷୀ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି କରିଛନ୍ତି। ଅତୀତରେ ଆପଣମାନେ ଜାଣିଛନ୍ତି 8 ଘଣ୍ଟାରୁ 12 ଘଣ୍ଟା କଲା କେନ୍ଦ୍ର ସରକାର, ମାନେ ବିଭିନ୍ନ BJP ଶାସିତ ସରକାର, UP, ରାଜସ୍ଥାନ ଏସବୁ କଲେ,
ଏଠି ବି ସେମାନେ କଲେ ଏଇ ଏଇ ପାଣ୍ଡେମିକ ସିଚୁଏସନ୍ରେ, କରୋନା ପାଣ୍ଡେମିକ ସିଚୁଏସନ୍ରେ 8 ଘଣ୍ଟାରୁ 12 ଘଣ୍ଟା କଲେ ନା ନାହିଁ? ତାକୁ ଆମେ ପ୍ରତିହତ କରିବା ପାଇଁ ବିରୋଧ କଲୁ, ରାଜରାସ୍ତାକୁ ଓହ୍ଲାଇଲୁ ଶ୍ରମିକ ସଂଗଠନମାନେ, ତାକୁ ସେମାନେ ଆପାତତଃ ସ୍ଥଗିତ ରଖିଛନ୍ତି। ଇଏ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ଯେକୌଣସି ଦଳର ସରକାର ଚାଲୁନା କାହିଁକି, ଜନଗଣଙ୍କର ସ୍ୱାର୍ଥ ବିରୁଦ୍ଧରେ ଯିଏ ବି ଯିବ ରାଜରାସ୍ତାକୁ ଜନଗଣ ଓହ୍ଲାଇବେ। ଆଜି ଓହ୍ଲାଇଛନ୍ତି, ଇଏ ଚେତାବନୀ ଦିଆଯାଉଛି ସମସ୍ତ ଶ୍ରମିକ ସଂଗଠନ ତରଫରୁ, କୃଷକ ସଂଗଠନର, ଯିଏ ବି ସରକାର ଥାଉ, ଯିଏ ବି ରାଜ୍ୟରେ ଥାଉ ବି କାନ୍ଦ୍ରରେ ଥାଉ, ସେ ବାମ ହଉ ଦକ୍ଷିଣ ହଉ ଯିଏ ବି ଥାଉ, ଆମେ କାହାକୁ ଛାଡ଼ିବୁନି, ଜନଗଣ କାହାକୁ କ୍ଷମା ଦେବେନି, ସମସ୍ତଙ୍କୁ ଶିକ୍ଷା ଦେବେ, ଆଗାମୀ ଦିନରେ ଶିକ୍ଷା ଦେବେ। ନିର୍ବାଚନ ଯାଉଛି ଆସୁଛି ବଡ଼ କଥା ନୁହଁ, ଜନଗଣଙ୍କର ସ୍ୱାର୍ଥ ସୁରକ୍ଷିତ ରହିବା ଦରକାର। ଜନଗଣଙ୍କର ସ୍ୱାର୍ଥର ଦୁଆଇ ଦେଇକି, ସ୍ୱାର୍ଥ ରକ୍ଷାର ଦୁଆଇ ଦେଇକି, ଦେଶର ସ୍ୱାର୍ଥ ରକ୍ଷା କଥା କହିକି, ଜାତୀୟତାବାଦ କଥା କହିକି ଲୋକଙ୍କୁ ଭଣ୍ଡଉଛନ୍ତି, ଲୋକଙ୍କୁ ପ୍ରତାରିତ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ। ଭାରତବର୍ଷର ଜନଗଣ ଜାଗି ଉଠିଛି, ଆଜି ଆନ୍ଦୋଳନର ଜୁହାର ସୃଷ୍ଟି ହେଇଛି, ଉତ୍ତାଳ ତରଙ୍ଗ ସୃଷ୍ଟି ହେଇଛି, ଆକୁ କେହି ରୋକି ପାରିବେନି, ଆଗାମୀ ଦିନ ତାର ସାକ୍ଷୀ ରହିବ। କିଛି ସମୟ ପୂର୍ବରୁ ଟ୍ରେନ୍ ରୋକ କରୁଥିଲେ, ଟ୍ରେନ୍ ଲାଇନ୍ ଧାରଣା ଦେଇଥିଲେ, ଏବେ ଆପଣ ଯେଉଁ ରାଲି ବାହାରକୁ ନେଇ ଆସୁଛନ୍ତି, ରାଲି କେଉଁଠି? ରାଲି ରାସ୍ତା ରାଜରାସ୍ତା ଚାଲିଛି, ରାସ୍ତା ରୋକ କରାହେଉଛି, ରେଳ ରୋକ କରାହେଉଛି, ସବୁ ଅଫିସ ଦପ୍ତର ବନ୍ଦ କରାହେଉଛି, ବିଭିନ୍ନ ପଏଣ୍ଟରେ କରାହେଉଛି, ଆମେ ଯିବୁ ରାସ୍ତା ରୋକ କରିବୁ, ସେଠି କରୁଛନ୍ତି ଅନ୍ୟ ଭାଇମାନେ, ସବୁ ବିଭିନ୍ନ ବର୍ଗର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ସବୁ ବର୍ଗର ଲୋକ, ଜନସାଧାରଣ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ। ଆଗରୁ ଭାରତ ବନ୍ଦ ବର୍ଷ ବନ୍ଦ ହେଇଛି, ଏଇ କିଛି ଦିନ ତ ହେଇଛି, ଧର୍ମଘଟ ହେଇଛି, ବୀମା କମ୍ପାନୀକୁ ବିକୁଛନ୍ତି, ବ୍ୟାଙ୍କକୁ ବିକୁଛନ୍ତି, ଘରୋଇ ସଂସ୍ଥା, ରେଳକୁ ବିକୁଛନ୍ତି, ତେଣୁ ସବୁକୁ ବିକୁଛନ୍ତି, ରାଷ୍ଟ୍ରାୟତ୍ତ ସଂସ୍ଥାକୁ। ଇଏ ସରକାରମାନେ ଆସିଛନ୍ତି ଜନସାଧାରଣଙ୍କ ଲହୁ ଲୁହରେ ତିଆରି, ଏମାନେ କିଛି କରିନାହାନ୍ତି ଏପର୍ଯ୍ୟନ୍ତ, 6 ବର୍ଷ ହେଲା ଶାସନକୁ ଆସିଲା ବିଜେପି, 6-7 ବର୍ଷ ହେଲାଣି, କରିଛି ଗୋଟେ କମ୍ପାନୀ, କୌଣସି ରାଷ୍ଟ୍ରାୟତ୍ତ ସଂସ୍ଥା ତିଆରି କରିଛି? କରିନି। ଅପରପକ୍ଷରେ ଯେଉଁ ବାପକୁ ସାପ କରିଥିଲେ, ଆମ ପୂର୍ବପୁରୁଷ କରିଥିଲେ, ଆମ ଧାରା ଉଆ, ଆମ ରକ୍ତ ଉଆ, ଯେଉଁ ସଂସ୍ଥା ତିଆରି ହେଇଥିଲା ତାକୁ ବିକୁ ଦେଉଛନ୍ତି ଆନନ୍ଦ ଆମରି ଶିଳ୍ପପତି ପୁଞ୍ଜିପତିମାନଙ୍କୁ, ଆକୁ ବରଦାସ୍ତ କରାଯିବ ନାହିଁ, ଆକୁ ପଶୁବଳ ଯେଉଁ ପାଇଛନ୍ତି, ମେଜରିଟି ପାଇଛନ୍ତି, ସେ ପଶୁବଳର ଆଧାରରେ ସେମାନେ କରୁଛନ୍ତି। ଆଉ ପାଣ୍ଡେମିକ ସିଚୁଏସନ୍ରେ ଯେଉଁ ବର୍ତ୍ତମାନ ଚାଲିଛି, ହଇଚଇ ହେଇଥିଲା, ସବୁ ଆମେ ମୋର ବାନ୍ଧିଲୁ, ତାପରେ ସେମାନେ ପଶୁବଳ ଦେଖିକି ପାର୍ଲାମେଣ୍ଟରେ ପାସ୍ କରିଦେଲେ। ଆମେ ଯେତେ ବିରୋଧ କରୁଛୁ, ଯେତେ ଧର୍ମଘଟ କରୁଛୁ, ଶୁଣୁନାହାନ୍ତି। ଇଏ ଫାଶୀବାଦୀ ସରକାର, ଜନତନ୍ତ୍ର ବିରୋଧୀ ସରକାର, ଗଣତନ୍ତ୍ର ବିରୋଧୀ ସରକାର, ଲୋକଙ୍କ କଥା ଯିଏ ନ ଶୁଣିବ ସିଏ ଯାଇକି ବଙ୍ଗୋପସାଗରରେ, ଆରବ ସାଗରରେ ଫୋପଡ଼ା ଯିବ। ଆପଣ ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ, ଯେଉଁ କୃଷକ ସଂଗଠନ କହିବା କିମ୍ବା ଶ୍ରମିକ ସଂଗଠନର ଯେଉଁ ନେତାମାନେ ତାଙ୍କର ରିଆକ୍ସନ୍ ଯାହା ଦେଉଥିଲେ, ସେମାନେ ବିଶେଷ ଭାବେ ଉଭୟ ସରକାରଙ୍କୁ ଯେଉଁ ନୀତି ପ୍ରଣୟନ କରୁଛନ୍ତି କୃଷକଙ୍କ ପ୍ରତି ସେମାନେ ବିରୋଧ କରୁଛନ୍ତି, ତା ସହିତ ଆଗାମୀ ଦିନରେ ମଧ୍ୟ ଯଦି କହିବା, ଯଦି ଏମାନେ ଯେଉଁ ଦାବିଗୁଡ଼ିକ ରଖିଛନ୍ତି ସେ ଦାବିଗୁଡ଼ିକ ଯଦି ସଫଳ ନ ହୁଏ, ସେମାନେ ମଧ୍ୟ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ବିସ୍ମି ନିହାତିରେ ସୁଶାନ୍ତ, ନୂତନ କୃଷି ଆଇନକୁ ବିରୋଧ କରାଯାଉଛି ଏବଂ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୃଷି ସଂଗଠନ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣ ସମସ୍ତ ସୂଚନା ପାଇଁ। ସେପଟେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷି ଅଧ୍ୟାଦେଶ ବାତିଲ, ବିଜୁଳି ବିଲ୍ ପ୍ରତ୍ୟାହାର, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରଭୃତି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସୌରା ପ୍ରଧାନୀଗୁଡ଼ା ଛକ ନିକଟରେ ଆଜି ଅଖିଳ ଭାରତୀୟ କୃଷକ ମହାସଂଘ ଏବଂ କୃଷକ ମହାସଂଘର ସମନ୍ୱୟ ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବିକ୍ଷୋଭକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସହରରେ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସମଗ୍ର ଦେଶରେ କୃଷକ ସମନ୍ୱୟ ସମିତି ଆନୁକୂଲ୍ୟରେ, ଏଆଇକେଏମ୍ଏସ୍ ମିଳିତ ଆନୁକୂଲ୍ୟରେ ଆଜି ଗୁଣୁପୁର ସମଗ୍ର ବନ୍ଦ ପାଳନ ଆମେ କରୁଛୁ। କେନ୍ଦ୍ର ସରକାରର 3ଟି କୃଷି ଅଧ୍ୟାଦେଶ ବିଲ୍, ଯେଉଁଟା ମଣ୍ଡି ଉଚ୍ଛେଦ କରିବା ଆଇନ ଏବଂ ଚାଷୀ ଅଧ୍ୟାଦେଶ ବିଲ୍, 2020 ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ କଳା ଆଇନ ଆଣିଛି, ତାକୁ ତୀବ୍ର ବିରୋଧ କରିକିରି ଆମେ ଭାରତ ବନ୍ଦ ଆମେ ଡାକରା ଦେଇଛୁ। କେନ୍ଦ୍ର ସରକାରକୁ ସୂଚାଇ ଦେଉଛୁ, ଅତି ଶୀଘ୍ର କଳା ଆଇନ ଯଦି ବାତିଲ ହେବ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ନବରଙ୍ଗପୁରରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ, ରାତି 8ରୁ ସକାଳ 6 ଯାଏଁ ଏହା ପାଳନ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ରାତି 8ରୁ ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହୁଛି। ଔଷଧ ଦୋକାନ ସହ ଅତ୍ୟାବଶ୍ୟକୀୟ ଜିନିଷ ବିକ୍ରି କରୁଥିବା ଦୋକାନ ଖୋଲା ରହିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବାବେଳେ ଉମରକୋଟ ତହସିଲଦାର ଉମରକୋଟ ସହରର ସମସ୍ତ ଜନସାଧାରଣଙ୍କୁ ନାଇଟ୍ କର୍ଫ୍ୟୁର ନିୟମ ପାଳନ କରି ସମସ୍ତେ ସୁରକ୍ଷିତ ରହିବା ପାଇଁ
ନିବେଦନ କରିଛନ୍ତି। ମାସ୍କ ବ୍ୟବହାର ନ କରୁଥିବା ଲୋକଙ୍କ ଉପରେ ଫାଇନ୍ ପକାଇବା ସହ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଉମରକୋଟ ତହସିଲଦାର। ଅନ୍ୟପକ୍ଷରେ ଉମରକୋଟ ପୋଲିସ ପକ୍ଷରୁ ସହରରେ ପ୍ୟାଟ୍ରୋଲିଂ ଜାରି ରହିଥିବା ସହ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆମର ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗି ରହିବ, ତେଣୁ ସେଥିପାଇଁ ଆମେ ଏନ୍ଫୋର୍ସମେଣ୍ଟ କରୁଛୁ। ମୋ ସହିତ ଆଇଏସି ସହିତ ଟୋଟାଲ୍ ପୋଲିସ ଟିମ୍ ଅଛନ୍ତି। ଆମେ ଟୋଟାଲ୍ ଟାଉନ୍ ସାରା ଆମେ ରାଣ୍ଡମ୍ ଏନ୍ଫୋର୍ସମେଣ୍ଟ ଚାଲିଛି। ସବୁ ଦୋକାନ ବଜାର ବନ୍ଦ ହୋଇଗଲାଣି, କୌଣସି ଜାଗାରେ କୌଣସି ଜନଗହଳି ନାହିଁ, ଆଉ ଆମେ ଲୋକଙ୍କୁ ତାଗିଦ କରୁଛୁ ଯେମିତି ଲାଷ୍ଟ ଇୟର୍ ଯେମିତି ସମସ୍ତେ ନିୟମକୁ ମାନି ସମସ୍ତେ ସହଯୋଗ କରିଥିଲେ, ଯାହାଫଳରେ ଆମର କିଛି କରୋନାକୁ ଆମେ ଜିତିଥିଲେ। ତେଣୁ ପୁନର୍ବାର ମୁଁ ଜନସାଧାରଣଙ୍କୁ ଅପିଲ କରୁଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜରୁରୀ ନହେଲେ ବାହାରକୁ ବାହାରନ୍ତୁ। ଦେଖନ୍ତୁ ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ତ ଆମର ଫାଇନ୍ କଟାଯାଉଛି, ଏବଂ ଆମର 500 ଲେଖାଏଁ ଫାଇନ୍ କଟାଯାଉଛି। ଆଣ୍ଡ ଯେଉଁମାନେ ତାପରେ ବି ଯେଉଁ ଆଇନ ମାନିବେ ନାହିଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତରେ ଛିବ୍ରଣୀ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।